ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ଼ ସ୍ୱାଗତ। ତେବେ ଆପଣ ଜାଣିଛନ୍ତି ଆପଣଙ୍କର ରିକ୍ରୁଟମେଣ୍ଟ ବହୁତ ଜାଗାରୁ ବାହାରୁଛି ଆଣ୍ଡ ଆପଣ ଡାଇଭର୍ସିଟିକୁ ଯେଉଁମାନେ ପସନ୍ଦ କରନ୍ତି ସେମାନେ ଆଜି ରିକ୍ରୁଟମେଣ୍ଟରେ ପାର୍ଟିସିପେଟ୍ କରିବେ। ଯେଉଁମାନେ ଓଡ଼ିଶାରେ ରହିବାକୁ ପର୍ଟିକୁଲାରଲି ଚାହାନ୍ତି ଜୁନିୟର ଟିଚରକୁ ଏଡ୍ କରିବେ ଆଣ୍ଡ ଜୁନିୟର ଟିଚର ଯେମିତି ଆପଣଙ୍କୁ କହିଲି ବର୍ତ୍ତମାନ ଷ୍ଟେଜ୍ରେ ଗତକାଲି ଏସ୍ଏମ୍ ମିଟିଂ ହେଇଥିଲା ବଟ୍ ତା'ର କନକ୍ଲୁଜନ୍ ଆମେ ବି ଏବେ ପର୍ଯ୍ୟନ୍ତ ଜାଣିନୁ କାହିଁକିନା ଆଜି ଛୁଟି ଅଛି ସାଟର୍ଡ଼େ ଛୁଟି ଅଛି ଆଣ୍ଡ ଆପଣ କାଲି ସନ୍ଡେ ବି ଛୁଟି ଅଛି ତ ଏଇଟା ମନ୍ଡେ ଜଣାପଡ଼ିବ ବା ଟ୍ୟୁଜ୍ଡେ ଜଣାପଡ଼ିବ ଠିକ୍ ଅଛି। ଆଉ ଯେମିତିକି ଆପଣଙ୍କୁ କହିଛୁ ଯେ ଯାହା ଯାହା ଆପଣଙ୍କର ଇସ୍ୟୁ ଥିଲା ଯେଉଁଟାକି କାଲି ଏ ଡି ଜି ଆଲୋଚନା କରିଥିବେ ମୁଁ ଗତକାଲି ନ୍ୟୁଜ୍ ଅପଡ଼େଟ୍ କହିସାରିଛି ରିପିଟ୍ କରିବାକୁ ଚାହିଁବିନି ଆପଣ ଯାଇ ଦେଖିପାରିବେ। ତ ଡେଟ୍ ପର୍ଟିକୁଲାରଲି ଆସିନି ତ ଆମେ ଏକ୍ସପେକ୍ଟ କରିବା ଏଇ ମାସରେ ଆସିଯିବ ରିକ୍ରୁଟମେଣ୍ଟ ବଟ୍ ଡେଟ୍ ଏବେ ବି ପ୍ରିନ୍ସିପାଲ୍ ସେକ୍ରେଟେରୀ କେହି ବି ଡେଟ୍ କହିନାହାନ୍ତି। ନେକ୍ସଟ କଥା ହେଉଛି ବର୍ତ୍ତମାନ ଦେଖିବେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆପଣଙ୍କର ଡେଲି ଏଠି ରିକ୍ରୁଟମେଣ୍ଟ ଯେଉଁ ବାହାରିଛି ଆପଣମାନେ ଆପ୍ଲାଏ କରିପାରିବେ କାହିଁକି ୟୁନିୟନ୍ ଟେରିଟୋରି ଆପଣ ଆପ୍ଲାଏ କରିପାରିବେ ଯଦି ଆପଣଙ୍କ ସିଟେଡ଼୍ ଅଛି ସିଟେଡ଼୍ ଥିଲେ ଆପ୍ଲାଏ କରିପାରିବେ ରିକ୍ରୁଟମେଣ୍ଟ ବାହାରିସାରିଛି ଆଣ୍ଡ 17 ଅଗଷ୍ଟରୁ ଆପ୍ଲାଏ ଷ୍ଟାର୍ଟ ହେଉଛି ଆଣ୍ଡ 15 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପ୍ଲାଏ ଚାଲିବ। ଆପଣ ଦେଖିବେ ମ୍ୟୁଜିକ୍ ଟିଚର 182 ପୋଷ୍ଟ ଟ୍ରେନ୍ ଗ୍ରାଜୁଏଟ୍ ସ୍ପେଶାଲ ଏଜୁକେଟର ଯେଉଁମାନେ ଅଛନ୍ତି 581 ପୋଷ୍ଟ ଆଣ୍ଡ ଦେନ୍ ଆପଣଙ୍କର ଆଉ ଯାହା ଅଛି ଆପଣ ଦେଖିବେ ପବ୍ଲିସିଟି ଆସିଷ୍ଟାଣ୍ଟ ଅଛି ଫଟୋଗ୍ରାଫର ଅଛି ଏସବୁ ନନ୍ ଟିଚିଂ ପୋଷ୍ଟ ଆସିଗଲା ଏଗୁଡ଼ା ସବୁ। ତ ଦେନ୍ ଆପଣ ଲାବୋରେଟୋରୀ ଆସିଷ୍ଟାଣ୍ଟ ଅଛି ଆଣ୍ଡ ଲାବୋରେଟୋରୀ ଟେକ୍ନିସିଆନ୍ ଅଛି ବାୟୋଲୋଜିର ସବଜେକ୍ଟ ୱାଇଜ୍ ଡିଫରେଣ୍ଟ ଡିଫରେଣ୍ଟ ଅଛି ଆପଣ ସେଇଟା ବି ଚେକ୍ କରିନେବେ। ତ ଦେନ୍ ଆପଣ ଦେଖିବେ ଆପଣଙ୍କର ଜୁନିୟର ଆପଣଙ୍କର କ୍ଲର୍କ ଅଛି PGT ଅଛି ଏଗ୍ରିକଲଚର PGT ଅଛି ଫାଇନ୍ ଆର୍ଟସର ଆଣ୍ଡ PGT ସାଂସ୍କ୍ରିଟ ଇସ୍ ବିଭିନ୍ନ ଅଛି ଫିମେଲ୍ ଅଲଗା ମେଲ୍ ଅଲଗା DSSC ସବୁବେଳେ ଫିମେଲ୍ ମେଲ୍ ଅଲଗା କରିକି ଆସେ ଆଣ୍ଡ ଦେନ୍ ଆପଣ ଦେଖିବେ TGT PGT ଇଂଲିଶ ଅଛି ଆଣ୍ଡ 21 PGT ଫିମେଲ୍ ଅଛି ଇଂଲିଶ 8 ଆଣ୍ଡ TGT କମ୍ପ୍ୟୁଟର ସାଇନ୍ସ ଅଛି ଆପଣଙ୍କର 6 ଦେନ୍ ହୋମିଓପାଥିକ ଆପଣଙ୍କର ଅଛି ଆପଣଙ୍କର 9 ପୋଷ୍ଟ ଟୋଟାଲ 1841 ପୋଷ୍ଟ ଆପଣ ଦେଖିବାକୁ ପାଇବେ ଏଠି ଠିକ୍ ଅଛି। ଆ ଭିତରେ PRT ଇନକ୍ଲୁଡ଼ ନାହିଁ। ତ ଇନ୍ ଫର୍ଦର ରିକ୍ରୁଟମେଣ୍ଟ ଆପଣଙ୍କର ଯେଉଁଟା ଆସିବ ଆମେ ହୁଏତ ଆସିଷ୍ଟାଣ୍ଟ ଟିଚର ପ୍ରାଇମେରୀ ଟିଚର ଆପଣ ଦେଖିବାକୁ ପାଇବା ଠିକ୍ ଅଛି ବଟ୍ ଏଠି ସେମିତି ମେନ୍ସନ୍ ନାହିଁ ଆପଣ ଦେଖିପାରିବେ। ତ ଏଠି ଯଦି ଆମେ ଦେଖିବା ସବୁଠୁ ଅଧିକ ପୋଷ୍ଟ ଯେଉଁଟା ଅଛି ଏଇଟା ହେଉଛି ଆପଣଙ୍କର ଟ୍ରେନ୍ ଗ୍ରାଜୁଏଟ୍ ଟିଚର ସ୍ପେଶାଲ ଏଜୁକେଟର ସ୍ପେଶାଲ ଏଜୁକେଟର ପୋଷ୍ଟ ଅଧିକ ଆସିଛି ଠିକ୍ ଅଛି। ତ ଏଇଠି ଆପଣଙ୍କର ଯାହା ଯାହା ଅଛି ଆପଣଙ୍କର 15 ସୁଦ୍ଧା 15 ସେପ୍ଟେମ୍ବର ସୁଦ୍ଧା ଆପଣ ଆବେଦନ କରିବେ DSSP.NIC.in ରହିଛି ୱେବସାଇଟ୍। ତ ଆଉ କିଛି ଏଇଟା ତ ଜେନୁଇନ୍ ରିକ୍ରୁଟମେଣ୍ଟ ଏଇଟା ତ ଆପଣ ଆପ୍ଲାଏ କରିପାରିବେ ଆଉ କିଛି ଫେକ୍ ରିକ୍ରୁଟମେଣ୍ଟ ଆସୁଛି କଣ୍ଟିନ୍ୟୁଅସ୍ଲି ଫେକ୍ ରିକ୍ରୁଟମେଣ୍ଟ ଆସୁଛି ତ ଫେକ୍ ରିକ୍ରୁଟମେଣ୍ଟକୁ ଆପଣ ବି ଆଇଡେଣ୍ଟିଫାଏ କରିବା ଦରକାର କାହିଁକି ଆଇଡେଣ୍ଟିଫାଏ ନକଲେ ଆପଣ ଫସିଯିବେ ଆପଣ ପଇସା ଫସିଯିବ ଏଠି ଠିକ୍ ଅଛି। ତେଣୁ ବର୍ତ୍ତମାନ ଆପଣଙ୍କର ଏଠି DSSP ମୁଁ ଆପଣଙ୍କୁ ଜଣାଇଦେଲି କିନ୍ତୁ କଥା ହେଉଛି ଆପଣ ୟୁଆର୍ କାଟାଗୋରୀ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ଆପ୍ଲାଏ କରିବେ ଯେଉଁମାने ପର୍ଟିକୁଲାରଲି SCBC ଅଛନ୍ତି ଓଡ଼ିଶାରେ ସେମାନେ ସେଠି ରିଜର୍ଭେସନ୍ ନେଇପାରିବେନି ସେମାନେ ସେଠି ଆପଣଙ୍କର ସେ ୟୁଆର୍ କାଟାଗୋରୀ ହିଁ କାଉଣ୍ଟ ହେବେ ଠିକ୍ ଅଛି। ତ ଯେଉଁମାନେ ରିଜର୍ଭେସନ୍ ନେବାକୁ ଚାହୁଁଛନ୍ତି ସେ ୟୁଆର୍ କାଟାଗୋରୀ ହିଁ କମ୍ପ୍ଲିଟ୍ ଯଦି ଆପଣ ଦେବାକୁ ଚାହୁଁଛନ୍ତି ଆଉ ସ୍କେଲ୍ ଅପ୍ ପେ KVNV ସହ ସମାନ ସେଥିପାଇଁ କହୁଛି ଯେ ଡାଇଭର୍ସିଟି ବି ଅଛି ସାଲାରି ଭଲ ଅଛି ଯଦି ଆପଣ ଇଣ୍ଟରେଷ୍ଟେଡ୍ ଆପଣ ଆପ୍ଲାଏ କରିପାରିବେ ଆଉ ସ୍ପେଶାଲ ଏଜୁକେଟର ଓଡ଼ିଶାରେ ବି ଆସିବାର ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। ହଁ ସ୍ପେଶାଲ ଏଜୁକେଟର ଯେଉଁମାନେ ଅଛନ୍ତି ଆପଣଙ୍କର ସ୍ପେଶାଲ CTBED ପିଲାମାନେ ସେମାନେ ତ ପ୍ରାଇମେରୀ ଟିଚର ପାଇଁ ବି ଇଲିଜିବଲ୍ ହେଇପାରିବେ ଜୁନିୟର ଟିଚର ପାଇଁ OTT1 OTT2 କ୍ୱାଲିଫାଏ କରିଥିଲେ ବଟ୍ ଯେପର୍ଯ୍ୟନ୍ତ ନ ଆସିଛି ତ ଆପଣ ସେଠି ବି ସୁଯୋଗ ନେଇପାରିବେ ଯେହେତୁ ରିକ୍ରୁଟମେଣ୍ଟ ବାହାରିଛି ₹100 ଆପ୍ଲିକେସନ୍ ଫି ରହିଛି। ଆପଣ ଆପ୍ଲିକେସନ୍ ଡେଟ୍ ଜଣାଇଲି ଆଣ୍ଡ ଆପଣଙ୍କର ୱେବସାଇଟ୍ ଜଣାଇଲି ଆପଣ ଆପ୍ଲାଏ କରିବେ। ଚାଲନ୍ତୁ ଦେଖିବେ ବର୍ତ୍ତମାନ ଫେକ୍ ରିକ୍ରୁଟମେଣ୍ଟ କ'ଣ ଆସିଛି। ତ ଆମର ସେକେଣ୍ଡ ନୋଟିଫିକେସନ୍ ଆପଣ ଦେଖିବେ ଏଇଟା ଆପଣ ମୋତେ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି ସାର୍ ଏଇଟା ଆପଣଙ୍କର କୁହନ୍ତୁ କ'ଣ ନୋଟିଫିକେସନ୍ ଅଛି କ'ଣ ଆପ୍ଲାଏ କରିବୁ ନ କରିବୁ। ମୁଁ ଆପଣ ଦେଖାଇଦେବାକୁ ଚାହିଁବି ନ୍ୟାସନାଲ୍ ମାଦ୍ରାସା ବୋର୍ଡ ଫର୍ ସ୍କୁଲ ଏଜୁକେସନ୍ ତ ଏଇଟା ଗଭର୍ଣ୍ଣମେଣ୍ଟରେ ବୋଲି କ୍ଲେମ୍ କରାଯାଉଛି ଠିକ୍ ଅଛି। ତ ଆପଣ ତା ନୋଟିଫିକେସନ୍ ସାଇଡ଼୍ରେ ବି ଦେଖିପାରିବେ ମୁଁ ଆପଣ ଦେଖାଇବି। ତ ଏଠି ନୋଟିଫିକେସନ୍ ରହିଛି 1/2023 ଆଉ ଯାହା ଯାହା ନୋଟିଫିକେସନ୍ ରହିଛି ଆପଣଙ୍କର ଓଡ଼ିଶାରେ ନାହିଁ ଆନ୍ଧ୍ରପ୍ରଦେଶ ଅଛି ମହାରାଷ୍ଟ୍ର ଅଛି ତାମିଲନାଡ଼ୁ ଅଛି କର୍ଣ୍ଣାଟକ ଅଛି କେରଳ ଅଛି। ତ ଆପଣ ଦେଖିବେ ଯଦି ପେ ମେଟ୍ରିକ୍ ସ୍କେଲ୍ KVS ସାଲାରୀ ସହ ସମାନ ଅଛି ଠିକ୍ ଅଛି ଆଣ୍ଡ ବିହାର ବି ଅଛି ଆପଣଙ୍କର। ତ ମହାରାଷ୍ଟ୍ର ତେଲେଙ୍ଗାନା ଏଠି ପୋଷ୍ଟ ଆପଣ କାଟାଗୋରୀ ହେଇଛି ପୋଷ୍ଟ ଦେଖିପାରିବେ। ତ ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ଆମ ଓଡ଼ିଶାରେ ପବ୍ଲିସ୍ ହେଇନି କିନ୍ତୁ ଆନ୍ଧ୍ରପ୍ରଦେଶର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିସ୍ ହେଇଛି ମୁଁ ଆପଣ ଦେଖୁଛି ଏଇଟା ଆନ୍ଧ୍ରପ୍ରଦେଶର ଲୋକାଲ ନ୍ୟୁଜ୍ ପେପର୍ ପବ୍ଲିସ୍ ହେଇଛି ଠିକ୍ ଅଛି। ତ କଥା ହେଉଛି ଏଥିରେ ପର୍ଟିକୁଲାରଲି ମେନ୍ସନ୍ ବି କରାଯାଇନି ଏଇଟା ରହିଛି ତା'ର ବୋର୍ଡ ୱେବସାଇଟ୍ ଠିକ୍ ଅଛି। ବୋର୍ଡ ୱେବସାଇଟ୍ ଆପଣ ଯିବେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେଉଛି ଏଇ ସାଇଟ୍କୁ ଯିବେ ଆପଣ ସାଇଟ୍ ଆପଣଙ୍କର ତ ଆଡ଼ଭର୍ଟାଇଜମେଣ୍ଟରେ ଆପଣ ଦେଖିପାରିବେ ଏଇଟା ହେଉଛି ମାଦ୍ରାସା ସ୍କୁଲ .ORG .ORG ମାନେ ଗୋଟେ ଅର୍ଗାନାଇଜେସନ୍ ଓକେ ସବୁ ମନେ ରଖନ୍ତୁ
ଆପଣ ଦେଖିବେ କେଭି ୱେବସାଇଟ୍ kvs.nic.in, ଏଇଟା ହେଉଛି ୱେବସାଇଟ୍, ବଟ୍ ଏଠି ସେମିତି ନାହିଁ, ଓକେ, ଏଠି ସେମିତି ନାହିଁ, ଏଠି ଏଇଟା ଗୋଟେ ଅର୍ଗାନାଇଜେସନ୍, ମାନେ ପ୍ରାଇଭେଟ୍ କୌଣସି ଅର୍ଗାନାଇଜେସନ୍ ମାନେ ହ୍ୟାଣ୍ଡେଲ୍ କରୁଛନ୍ତି, ତେଣୁ ଏଇଟା ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ନୁହେଁ, ପ୍ରଥମତଃ ମୁଁ କ୍ଲିୟର୍ କରିଦେବାକୁ ଚାହିଁବି। ତେଣୁ ଗୋଟେ କଥା, ଏଠି ଯିବେ ଆପଣ ଫାର୍ଷ୍ଟ ଇଣ୍ଟରଫେସ୍ ଆପ୍ଲାଏ ନାଓ ଦେଖିବାକୁ ପାଇବେ, ଆପ୍ଲାଏ ନାଓ ପରେ ଇନ୍ଷ୍ଟାଣ୍ଟ ଆପଣଙ୍କୁ ପଇସା ମାଗି ନିଆଯିବ 750 ଟଙ୍କା, ଠିକ୍ ଅଛି। 18 ବର୍ଷ 44 ବର୍ଷ ବୟସ ଦେଇଛି, ତେଣୁ ନର୍ମାଲି ସିଟି ବିଏଡ଼ ସମସ୍ତେ ଆପ୍ଲାଏ କରିପାରିବେ, କିନ୍ତୁ ଯେହେତୁ ଷ୍ଟେଟ୍ ୱାଇଜ୍ ଡିଫରେଣ୍ଟ ଅଛି, ଆପଣଙ୍କର ଲାଙ୍ଗୁଏଜ୍ ଡିଫରେଣ୍ଟ ରହିବ, କିନ୍ତୁ ଏଠି ପର୍ଟିକୁଲାର୍ଲି ସେମିତି କିଛି ଆପଣଙ୍କର କ୍ୱାଲିଫିକେସନ୍ ମେନ୍ସନ୍ କରାଗଲାନି, ସେଇଟା ବଡ଼ କଥା। ତେଣୁ ଆପଣ ଇଣ୍ଟରଫେସ୍କୁ ଯିବେ, ପ୍ରଥମେ ଆପଣ ନିଜ ଫୋନ୍ ନମ୍ବର୍, ନିଜର ନାଁ, ନିଜର ମେଲ୍ ଆଇ ଡ଼ି ଦେଇସାରିଲା ପରେ ଆପଣଙ୍କୁ ଇନ୍ଷ୍ଟାଣ୍ଟଲି ପଇସା ମଗାଯିବ। ଆଉ ପୁଣି ପଇସା ମଗାଯିବ ଠିକ୍ ଅଛି, ଗୋଟେ କ୍ୟୁଆର୍ କୋଡ଼୍ରେ ଆପଣ ଜାଣିପାରିବେନି କାହାକୁ ପଇସା ପଠାଉଛନ୍ତି, ମାନେ ଏଇଟା ମାନେ ମୋତେ ଲାଗୁଛି ଏଇଟା ପୁରା ସ୍କାମ୍, ଏଠି ରିକ୍ରୁଟମେଣ୍ଟ ପାଇଁ ନୁହେଁ, ଏଠି ଆପଣ ଆପ୍ଲାଏ କରନ୍ତୁନି। କାହିଁକି ମୁଁ କହୁଛି ନା, ଆପଣ ଦେଖିବେ ବର୍ତ୍ତମାନ ମୁଁ ଆଉ ଗୋଟେ ଜିନିଷ ଆପଣ ଦେଖାଉଛି, ଆପଣ ଦେଖିବେ ଆର ଯେଉଁ ୱେବସାଇଟ୍ ରହିଛି, ଏଠି ଗୋଟେ ୱେବସାଇଟ୍ ଦିଆହେଇଛି ଲିଙ୍କ, ସପୋଜ୍ ଏଇଠି ଦେଖାଉଛି ଆପଣଙ୍କୁ, ଏଇଠି ୱେବସାଇଟ୍ ଲିଙ୍କ ଦିଆହେଇଛି ncbc.nic.in। ତ ଫର୍ଦର ଭିଜିଟ୍ ପାଇଁ ଆପଣ ଏଠି ଯାଇପାରିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏଇ ଫର୍ମାଟ୍ରେ ଯାଇପାରିବେ, ସେଠି ଚେକ୍ କରିପାରିବେ, ଓକେ। ତ ଅଦରୱାଇଜ୍ ଆପଣଙ୍କର ଯେହେତୁ ଓଡ଼ିଶାରେ ପୋଷ୍ଟ ନାହିଁ, ଓଡ଼ିଶା ପିଲା ଓରି ହେବାର ନାହିଁ, ଏଇଟା 750 ଟଙ୍କା କିଛି କମ୍ କଥା ନୁହେଁ, ଏଇଟା ହରାନ୍ତୁନି, ଠିକ୍ ଅଛି। ତ ଆଜିଠୁ ଆମେ ଶେଷ କରୁଛୁ, ପୁଣି ଆପଣ ଦେଖା ହେଉନୁ, ଏଜୁକେସନ୍ ଯାଇ ଦିଅନ୍ତୁ, ଧନ୍ୟବାଦ।